ଗୋପୀନାଥପୁର ଟି ବ୍ରିଜ୍ରେ ଦଳା ଚକଟା ଘଟଣା। ଆଜି କାଲି ଦୁଇ ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି କଲା ପ୍ରଶାସନ। ସିଂହନାଥ ପୀଠରେ ମକର ମେଳା ବନ୍ଦ। ଭୁକ୍ତଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା। ଆହତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ। ଭୀଷଣ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ହାଡ଼ଭଙ୍ଗା ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ହକି ବିଶ୍ୱକପ୍ ଟକ୍କର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଲଢ଼େଇ। ଗ୍ରୁପ୍ ବିର ଶୀର୍ଷ ସ୍ଥାନ ସହିତ ନକ୍ଆଉଟ୍ ପାଇଁ ହେବ କଡ଼ା ଟକ୍କର। ଇଂଲଣ୍ଡ ସପକ୍ଷରେ ରେକର୍ଡ, ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇ ଭାରତର ମନୋବଳ ଦୃଢ଼।